ନିକଟରେ ଆକ୍ଟ୍ରେସ୍ ଡ୍ୟାନ୍ସର ସନା ମଲହୋତ୍ରାଙ୍କୁ ସାଣ୍ଟାକ୍ରୁଜ୍ଠାରେ ଦେଖିବାକୁ ମିଳିଥିଲା। ସେ ଏକ ବ୍ଲାକ୍ ସର୍ଟ ମରୁନ୍ ସର୍ଟସ୍ରେ ଗର୍ଜିୟସ୍ ଦେଖାଯାଉଥିଲେ। ବଲିଉଡ୍ର ସ୍କ୍ରିନ୍ରେ ତାଙ୍କର କର୍ଲି ହେୟାର୍ ଷ୍ଟାଇଲ୍କୁ ଦର୍ଶକ ବେଶ୍ ପସନ୍ଦ କରିଛନ୍ତି। ଅଭିନୟ କ୍ୟାରିୟର ପୂର୍ବରୁ ସେ କଣ୍ଟେମ୍ପରାରୀ ଆଣ୍ଡ ବ୍ୟାଲେ ଡ୍ୟାନ୍ସ ଶିକ୍ଷା ଲାଭ କରିଥିଲେ। ଏହାସହ ଡ୍ୟାନ୍ସ ରିଅଲିଟି ଶୋ ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସରେ ଭାଗ ନେଇ ଟପ୍ 100ରେ ସ୍ଥାନ ପାଇଥିଲେ। ପରେ ଟେଲିଭିଜନ କମର୍ସିଆଲ୍ସ ପାଇଁ ଆସିଷ୍ଟାଣ୍ଟ କ୍ୟାମେରା ପର୍ସନ ଭାବେ କାମ କରିଥିଲେ। ଏହାପରେ 2016ର ବାୟୋଗ୍ରାଫିକାଲ ସ୍ପୋର୍ଟସ୍ ଫିଲ୍ମ ଦଙ୍ଗଲରେ ବବିତା କୁମାରୀ ଭୂମିକାରେ ନଜର ଆସି ପ୍ରଥମ ଥର ସେ ତାଙ୍କର ବଲିଉଡ୍ ଡେବ୍ୟୁ କରିଥିଲେ। ରେସଲର ଚରିତ୍ର ପାଇଁ ସେ କୁସ୍ତିର ଟ୍ରେନିଂ ନେଇଥିଲେ। ଓ ଏହା ପାଇଁ ସେ ବେଷ୍ଟ ନ୍ୟୁ ଆକ୍ସନ ପରଫର୍ମର ଭାବେ ଜ୍ୟାକି ଚାନ୍ ଆକ୍ସନ ମୁଭି ଆୱାର୍ଡ ଜିତିଥିଲେ ଏବଂ ଫିଲ୍ମଟି ୱାର୍ଲ୍ଡ ୱାଇଡ୍ 2000 କୋଟି ଆୟ କରି ବେଶ୍ ସଫଳତା ହାସଲ କରିଥିଲା। ପରେ ମ୍ୟୁଜିକାଲ ଡ୍ରାମା ଫିଲ୍ମ ସିକ୍ରେଟ ସୁପରଷ୍ଟାରର ସଙ୍ଗ ସେକ୍ସି ବଲିଏରେ କୋରିଓଗ୍ରାଫର କରିଥିଲେ। ପରେ ପରେ ବଲିଉଡ୍ରେ ତାଙ୍କୁ ବେଶ୍ ମାଇଲେଜ୍ ମିଳିଥିଲା। 2018ର ପଟାଖା ବଧାଇ ହୋ 2019ର ଫଟୋଗ୍ରାଫରେ ନଜର ଆସିଥିଲେ। ଏହାସହ ତାଙ୍କୁ 2020ର ବାୟୋଗ୍ରାଫିକାଲ ଫିଲ୍ମ ଶକୁନ୍ତଲା ଦେବୀ ଡାର୍କ କମେଡି କ୍ରାଇମ୍ ଫିଲ୍ମ ଲୁଡୋରେ ଦେଖିବାକୁ ମିଳିଥିଲା। ନିକଟରେ ବ୍ଲାକ୍ କମେଡି ଡ୍ରାମା ପଗ୍ଲେଟ୍ରେ ନଜର ଆସିଥିଲେ। ଆଗାମୀ ଦିନରେ ତାଙ୍କର ମୀନାକ୍ଷୀ ସୁନ୍ଦରେଶ୍ୱର ଲଭ୍ ହଷ୍ଟେଲ ଭଳି ଫିଲ୍ମ ଆସିବାକୁ ଯାଉଛି। ତେବେ ଏଥିରେ ସେ ତାଙ୍କ ଫ୍ୟାନ୍ମାନଙ୍କୁ କ'ଣ ଭେଟିଦେବେ ତାକୁ ଅପେକ୍ଷା।